ଜୟ ଶ୍ରୀ ଜଗନ୍ନାଥ ଆଜ୍ଞା। ଆଜ୍ଞା, ଆଜି ଏଇ ଭିଡ଼ିଓରେ କିଛି କଥା ଦେଖେଇବି ଆଉ କିଛି କଥା ମଧ୍ୟ କହିବି, କିଛି ପୁରୁଷ ସମାଜକୁ ଆଉ କିଛି ନାରୀ ସମାଜକୁ, ଆଉ ଯେଉଁମାନେ ବଡ଼ ବଡ଼ ସରକାରୀ ପଦବୀରେ ଅଛନ୍ତି ଆଉ କିଛି ନେତା ମନ୍ତ୍ରୀମାନେ, ଯାହାକି ମଣିଷତ୍ୱ ଆଉ ମାନବିକତାକୁ ନେଇକି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟିକେ ଏଇ ଭିଡ଼ିଓଟିକୁ ଭଲ ଭାବରେ ଟିକେ ଦେଖିବେ। ଆଉ ଯଦି ତମମାନଙ୍କ ଠି ମଣିଷତ୍ୱ ଜ୍ଞାନ ବାହାରୁନି କି ନାହିଁ ବି ମଧ୍ୟ, ଗୋଟେ କାମ କରିବେ, ତମମାନଙ୍କ ଶରୀରରେ ସାର ଫାର ଟିକେ ମାରିଦେବେ, ତାପରେ ତମମାନଙ୍କ ଠି ଧୀରେ ଧୀରେ ମଣିଷତ୍ୱ ଜ୍ଞାନ ଉଦୟ ହେଇଯିବ। ଚାଲନ୍ତୁ, ଘଟଣାକୁ ଆଗେ ଟିକେ ଯିବା। ନାଇଁ, ଏ ବାସି ରୁଟି କୋଉଠୁ ଆଣିଛ? ଇଏ ରୁଟି କୋଉଠୁ ଆଣିଛ? ଏ ଖାଇବେ ମାନେ ଆମେ ପଇସା ଦଉଛୁ। ମ୍ୟାମ୍, ବ୍ରେକଫାଷ୍ଟ ପାଇଁ କିଛି ଗଭର୍ଣ୍ଣମେଣ୍ଟରୁ ପଇସା ଆସେ। ବ୍ରେକଫାଷ୍ଟ ଆମର ଡୋନେସନ୍। ମାନେ ତମର ଟୋଟାଲ ପଇସା ଯୋଉ ଆସୁଛି, ତା ଦେହରେ ତ ତମେ ଖାଇବାକୁ ଦଉଛ ନା? ତମେ କଣ ଦାନ କରୁଛ? କୋଉଠୁ ଆଣିଛ କି? ନାଇଁ, ମତେ ସେ କଥା ଗୁଡା କୁହନି। ତମେ ଆଣିଛ ବାସି ରୁଟି, କୋଉଠୁ ଆଣିଲ? ମ୍ୟାମ୍, ରୁଟି ଗୁଡ଼ା ଆମର ଅଛି। ଆରେ, ମୁଁ ତମକୁ ପଚାରୁଛି, ବାସି ରୁଟି ଗୁଡା କେମିତି ଦେବେ ମ? ସେଇଟା ତ କହୁଛି କି ରୁଟି ରାତିରେ ରୁଟି ଦଉଛନ୍ତି, ରୁଟି ଆସୁଛି, ତାପରେ ସକାଳେ ବ୍ରେକଫାଷ୍ଟ। ନାଇଁ, ସେମିତି ହବ ମ୍ୟାଡ଼ାମ, ଇଏ କଣ? ଶୁଣନ୍ତୁ, ୟାକୁ କଣ କରୁଛି, ରାତିରେ ଫ୍ରିଜରେ ସିଝେଇ ଦେଇଛନ୍ତି, ଏବେ ଗରମ ପାଣି କରିକି ଦଉଛନ୍ତି। ଥଣ୍ଡା ହେଇଥିଲା ତମେ ନଦୀ। ଏଇ ଫ୍ରିଜ ବାଲା ଆଣିକି ଦଉଛ, ହାଁ? ଫ୍ରିଜରେ ଗରମ ପାଣି କରିକି ଏଇଥିରୁ ଟିକେ ଆଣିଲେ। ଟିକେ ଗରମ ଦଉଛ। ପାଣି ଏଇଟା ସିଝା କରିଦେଲେ। ଗୁଡା କିଛି ନାହିଁ। ଏଗୁଡା କଣ? ଏ ଖାଇବା ଖାଦ୍ୟ ଗୁଡା, ହାଁ? ଥଣ୍ଡା ଗୁଡା। ଏଗୁଡା ଖାଦ୍ୟ? ଆରେ, ୟାକୁ ସିଝେଇ ଇଏ କରି ଦେଇ ଦଉଛନ୍ତି। ତମେ ଏଠି ଚୁଲି ରଖୁଛ ରୋଷେଇ ପାଇଁ, ଏମିତି କରିକି ଦଉଛ? ମାନେ ଏଇଟା ଥଣ୍ଡା ଅଛି। ନା, ଇଏ ଯୋଉ ଏମିତିଆ ରୁଟି ଆମେ ଖାଉଛେ, ବୟସ୍କ ଲୋକଙ୍କୁ କାହିଁ କଣ ଇଏରେ ଦଉଛନ୍ତି ଆମେ? ଏଗୁଡ଼ା ଖରାପ କଥା। ଏଗୁଡ଼ା କଣ କୁକୁର ଖାଇବେ ନା ଦେଖିଲେ? ଦେଖିପାରୁଛନ୍ତି ତ? ଆଉ କିଛି ବୁଝିପାରୁଛନ୍ତି ତ? ଇଏ ଗୋଟେ ସେବାଶ୍ରମ। ଏଠି ଯାହାର କେହି ନାହାନ୍ତି, ସେମାନେ ଆସି ଏଠି ରୁହନ୍ତି। ଆଉ ଯାହାର ସମସ୍ତେ ଅଛନ୍ତି, ପୁଅ, ବୋହୂ, ଝିଅ, ଝିଆରୀ, ଜୋଇଁ, ନାତି, ନାତୁଣୀ ଥାଇକିରି ମଧ୍ୟ ସେମାନଙ୍କର, ସେମାନେ ବି ଆସି ଏଠି ରୁହନ୍ତି। ତମମାନଙ୍କୁ ଟିକେ ଲଜ୍ଜା ସରମ ମାଡ଼ୁନି? ସତରେ ତମମାନଙ୍କ ଠେଇ ନା ଟିକେ ବି ମଣିଷ ଗନ୍ଧ ନାହିଁ। ତମମାନେ ବାପା ମାଆଙ୍କୁ ଏଇ ଜାଗାକୁ ପଠେଇ ଦେଇଛ। ଟିକେ ତମମାନେ ଭାବରେ, ତମେ ବଞ୍ଚି ଥାଇକି ତମ ବାପା ମା ମାନେ ଏଇ ଖାଇବା ଖାଇବେ, ଯେଉଁ ଖାଇବାକୁ ଗୋଟେ କୁକୁରକୁ ବି ଦିଆଯାଏ ନାହିଁ, ତଥାପି ସେମାନେ ଖାଉଛନ୍ତି। କ'ଣ ତମମାନେ ସବୁ ଭଲରେ ରହିବ? ଆରେ, ତମ ବେଳ ବି ଆସିବ, ସେତେବେଳେ ହିଁ ଜାଣିବ ଯେ ଭଗବାନ ତମମାନଙ୍କ ଗାଣ୍ଡିରୁ କେତେ ପାଣି ମାରିପାରନ୍ତି। ଆଉ ଏମିତି ପାଣି ମାରିବେ, ତମମାନଙ୍କ ଠଉଁ ନା ଜଳୀୟ ଅଂଶ ପୁରା ଶୁଖାଇ ଦେବେ। ଖାଲି ଟିକେ ସମୟକୁ ଅପେକ୍ଷା କର। ଆଉ କିଛି ସେବା ସଂସ୍ଥା ଆଉ ସଂସ୍ଥାରେ ଥିବା କର୍ମଚାରୀମାନେ ସେବା ଦଉଛ। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଆଉ ସେ ସେବା ଠାରୁ ପୁଣ୍ୟ ସେବା ଦୁନିଆରେ କିଛି ବି ନାହିଁ। ତମମାନେ ସବୁ ପୁଣ୍ୟ କମେଇବ ବୋଲି କ'ଣ ଏମିତି ଗାଣ୍ଡି ମାରି ତମେ ସବୁ କଟକ ପଠେଇବ? ଯଦି ତମମାନଙ୍କର ସେବା ସ୍ୱଚ୍ଛତାରେ ଦବାରେ ଅଛି, ସ୍ୱଚ୍ଛତାରେ ଦିଅ। ସେ ସ୍ୱଚ୍ଛତା ଅଳ୍ପ ହେଇଥାଉ ମଧ୍ୟ, କିନ୍ତୁ ସେଥିରେ ଶାନ୍ତି ଅଛି। ଆଉ ରହିଲେ ରାଜନେତା ଲୋକମାନେ, ମନ୍ତ୍ରୀମାନେ ଆଉ ସରକାରୀ କର୍ମଚାରୀମାନେ, ଯୋଜନା ତ କରିଦେଲ, ସାହାଯ୍ୟର ହାତ ବଢ଼େଇଦେଲ, କିନ୍ତୁ ସେ ଯୋଜନାଟା କେତେ କାର୍ଯ୍ୟକାରୀ ହଉଛି କି କୋଉଠି ବାଟ ମାରଣା ହଉଛି କି ଖାଲି ଖାତା କଲମ ଚଷା ହଉଛି, ସେଥିପ୍ରତି ଟିକେ ଧ୍ୟାନ ଦଉଛ ତ? ନିଜ ନିଜ ଗାଣ୍ଡିରେ ଜଳ ପୂର୍ଣ୍ଣ କରିଦଉଛ। ମାହାଳିଆ ପଡ଼ିଯାଉଛନ୍ତି ଏ ବୁଢ଼ା ବୁଢ଼ୀମାନେ, ତାଙ୍କ ପଛରୁ ଜଳ ପୁରା ଶୋଷି ନିଗାରି ଦଉଛ। ତମମାନଙ୍କୁ ଟିକେ ଲଜ୍ଜା ସରମ ଅଛି? ଏଇ କଥା ଯଦି ମୁଁ କହିବି, ଆପଣମାନେ ମୋତେ କହିବେ, ନହେଲେ ମୋ ଗାଣ୍ଡିରେ ବି ଜଳ ଝୋଳ ନିଗାରି ଦେବେ। ନାଇଁ, ମୋର କହିବାର କଥା, ତମମାନେ ବି ବୁଢ଼ା ବୁଢ଼ୀ ଦିନେ ନା ଦିନେ ହବ, ଆଉ ମୁଁ ବି ହେବି। ଆମ ସମୟ ବି ଆଉଛି। ମୁଁ ଭଲ ଭାବରେ ଜାଣିଛି, ଏ କଥାଟି କିଛି ଲୋକଙ୍କ ପଛରେ ବାଜିଥିବ, ଦଶୀ ପୋକ ଭଳିଆ କୁଣ୍ଡେଇ କାଣ୍ଡେଇ ହଉଥିବେ। ତମମାନେ ଯାହା କମେଣ୍ଟ କରିବ ମୁଁ ଜାଣିଛି। ଆଉ ଯେଉଁମାନଙ୍କୁ ଟିକେ ଭଲ ଲାଗିଥିବ ନା, ନିଶ୍ଚୟ ଟିକେ ସେୟାର କରିଦେବେ ଆଉ ଟିକେ ବୁଝିବାକୁ ଚେଷ୍ଟା କରିବେ। ଜୟ ଶ୍ରୀ ଜଗନ୍ନାଥ।